अन्य संग्राम तथापि दुर्योधन सह प्राप्ति
मेरा सहन जरा भी से रखता हर जवान सुकुम वो महाभारत राजपुत्र विजय बहादुरी उच्च भिन्न भिन्न महाभारत लक्ष्मण राजा मौलमणि सम्राट पिता और तुम्हें मेरे भगने সেই পথরা বিভর যন্ত্রণা সেই মানব
ବାସ୍ତବରେ ବୁଝିବ ଶଙ୍କୁନି ଅଧୁରେ ତୁମର ଭାଗ୍ୟ ରବି ଦିନ ଉଡ଼ିବ ପୂର୍ବ ଦିଗୁ ବାଲ୍ୟ ଅର୍କେ ସତେଜେ ଆଲୋକେ ଏତିକି ଆଲୋକ ଛାଉନି ଗଛ ପୂର୍ଣ୍ଣ ହଂସ ପୁନିର ଆଶାର କଳ୍ପନା ଭାଗ୍ୟ ରବି ମୋର ହେଉ ହୃଦୟ পরামর্শ সামনে দেব ও যে আত্মহরা হই অপেক্ষা করে রহিছু কিন্তু আপন রাজা মহর্ষিଙ୍କ ସହିତ ପରାମର୍ଶ ହୋଇ ମୋର ଯେ କେତେ ପୂର୍ବ ଇତିହାସ ବର୍ଣ୍ଣିତ ହେଇଗଲା ମହର୍ଷି ଈଶ୍ୱର ବାବୁ ମାନ ଚକ୍ରବର୍ତ୍ତୀ କିମର୍ଥେ ଆଗମନ ଋଷି ଗୋଟିଏ ପରାମର୍ଶ ହଁ ଚନ୍ଦ୍ରାବତୀର ବିବାହ ଆସନ୍ତା ବିଧିରେ ତେବେ କାହା ସହିତ ସ୍ୱୟଂବର ସେ ଯାହାକୁ ପସନ୍ଦ କରେ ଲଜ୍ଜା ପାଇଁ ଫେରିଯିବେ ଆମ ତିନିଟା ରାଜା ଦଳ କଥା ମାନି କୃଷ୍ଣପୁତ୍ରେ କନ୍ୟାଦାନ କର କୃଷ୍ଣ ପରି ସମୁଦି ପାଇ ପୁଅ ଭାଗ୍ୟବାନ ବାର ଭିତରେ ଗୋପରେ ହବ ରାଜା ନାରାୟଣ ନାରାୟଣ ନମୋ ନାରାୟଣ ନାରଦ ବାକ୍ୟ ଆଗରେ ଶ୍ରୀ ହରିଙ୍କର ନିନ୍ଦା ଦୁର୍ଯ୍ୟୋଧନ ଲିଭି ଲିଭି ଆସିଲା ଭିତରେ ଉଚ୍ଚ ଭାଗ୍ୟ ସଚିନର ଗଗନରୁ ରାଜା ସେଇ ଗୋପାଳ ବଂଶ ପ୍ରେମିକ ମୁରଲି ଭୁଙ୍କାନନ୍ଦର ଏବେ ତୋର ଜୟୀ এটা বিধি সঙ্গত মহাভয়না এটা বিধি সঙ্গত মহা অহর্ষিক বন্দি করে মিলা চক্রবর্তী অঙ্গরে উত্তীর্ণ হয়ে নাই কহি ଚୋର କେଉଁ ରାଇର ଚୋର ତୁମରି ମନରାଇଙ୍କର ନ ବୁଝି ନ ସୁଝି ବେଳେ ବେଳେ ପଶି ଆସୁଛ କଣ କହୁଥିଲ
ଏଠାକୁ ଆସିବା ଲାଗି କାହାଠୁ ଅନୁମତି ନେଇଛ? ଆପଣଙ୍କଠାରୁ। ଓ ମିଛ କଥା, ମୁଁ ଯେ ତୁମକୁ କେବେ ଦେଖା କରିନାହିଁ। ତୁମେ କହିଲ ସତ, କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିମ ଦେଖି ମହର୍ଷି ତୁମ ନିକଟକୁ ପଠାଇବିଲ। ଓ ତୁମେ ସେଇ ଆଶା ଦେବତାର ଅଭିଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ। ଆଉ ତମ ସଦାବଦନୀର ନୂତନ ମଧୁବ୍ରତ। Sarada